ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦେଖନ୍ତୁ, ଆମର ଗୋଟେ ପନିରର ଗୋଟେ ନୂଆ ରେସିପି ବନା ହେଉଛି। ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ରେସିପିଟା କେମିତି ତିଆରି ହେଉଛି, କ'ଣ ହେଉଛି ଦେଖିବେ। ତାପରେ ଆପଣମାନେ ବି ଘରେ ଆପଣମାନେ ଏଇଟା ଟ୍ରାଏ କରିବେ। ପନିର ଭାଜିକି କଢ଼ା ହେଇଗଲା, ବର୍ତ୍ତମାନ ଅଲଗା ରଖା ହେଇଛି। ଏବେ ପିଆଜ କାଟିଦେଲେ। ଦେଖନ୍ତୁ, ପିଆଜ କଟା ସରିଲା ପରେ ଆମର ପୁଣି ପ୍ରୋସେସ୍ ହେବ, ଯେଉଁଟାକି ଆମର ତରକାରୀ ପାଇଁ ପ୍ରୋସେସ୍ ହେବ। ଦେଖନ୍ତୁ, ପିଆଜ କଟା ଚାଲିଛି। ହଁ, ସେପଟେ କଡ଼େଇରେ ତେଲ ବି ପଡ଼ିଗଲାଣି। ଦେଖନ୍ତୁ, କଡ଼େଇରେ ତେଲ ପଡ଼ିଗଲା। ଡାଇରେକ୍ଟ ପିଆଜ ପକାଇଦେଲେ। ତେଲଟା ଯେତେବେଳେ ଟିକେ ଗରମ ହେଇଗଲା, ଗରମ ହେଇଗଲା ପରେ ପିଆଜ ପଡ଼ିଗଲା। ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଟିକେ ଖଡ଼ିକାରେ ଭଜା ହେବ। ଦେଖନ୍ତୁ, ଭଜା ଚାଲିଛି। ତାପରେ ଆସ୍ତେ ଆସ୍ତେ ଆମେ ଯାହା ମସଲା ଫସଲା ବନେଇଛୁ କି ଆମର ଯାହା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଯାହା ଲୁଣ, ଯାହା ଯେମିତି ପକାଇବା କଥା, ସେଇଟା ସବୁ ପଡ଼ିବ ଆସ୍ତେ ଆସ୍ତେ କରି। ଦେଖନ୍ତୁ, ଆପଣ କଣ୍ଟିନ୍ୟୁ ଭିଡ଼ିଓ ଦେଖି ଦେଖନ୍ତୁ। କଣ୍ଟିନ୍ୟୁ ରହିଲେ ଆପଣ ଜାଣିଯିବେ ଯେ ଏଇଟା କେମିତି ବନେଇ ହେଉଛି ଆଉ କ'ଣ କ'ଣ ମସଲା ପଡ଼ିଲା, ସେଇଟା ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ହଳଦୀ ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା। ତାପରେ ଏଇଟା ଦେଖନ୍ତୁ, ଆମର ଏଭାରେଷ୍ଟର ଚିକେନ୍ ମସଲାଟା ବି ପଡ଼ୁଛି। ଯଦି ପଡ଼ିକି ଘଣ୍ଟା ହେଇଯିବ। ଲୁଣ ବି ପଡ଼ିବ। ଲୁଣ ପକାଇକି ଘଣ୍ଟା ହେଉଛି। ଦେଖନ୍ତୁ, ତାପରେ ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଥିବା ମସଲାଟା, ସେଇଟାକୁ ପକାଇଦେବା। ସେଇଟା ପକାଇବା, ସେଇଟା ପକାଇକି ପୁରା ସିଝିବା ପର୍ଯ୍ୟନ୍ତ ଟିକେ ଘାଣ୍ଟିବା। ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ତାର କଲର୍ କେତେ ବଢ଼ିଆ ପଳେଇ ଆସିଲା। କଲର୍ଟା ହିଁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ବନେଇ ହେଲା ପରେ ଖାଇଲେ ଆହୁରି ବହୁତ ଟେଷ୍ଟି ଟେଷ୍ଟି ଥିବ, ୟମି ୟମି ଥିବ। ଦେଖନ୍ତୁ, ସେମିତି କିଛି ଅଲଗା ପଦା ଜିନିଷ ପଡ଼ିନି ଯେଉଁଟାକି ଆମର ପେଟ ଖରାପ ହେବ। ବାବା ଶୋଇପଡ଼ିଛନ୍ତି। ବର୍ତ୍ତମାନ ମସଲାକୁ ଟିକେ ସିଝିବାକୁ ଛାଡ଼ନ୍ତୁ। ଏତିକିରେ ତ ଭଲରେ ସିଝି ନଥିବ। ଦେଖନ୍ତୁ, ସେଇ ଗ୍ରାଇଣ୍ଡରରେ ଯାହା ଲାଗିଥିଲା, ଯେତିକି ସବୁ ତାର ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ଯାକ ପାଣି ପକେଇକି ତାହିଁରେ ସେ ଯାକ ଆଉଥରେ ଟିକେ ଢଳା ହେଇଗଲା। କାହିଁକି ନା ମସଲାଟା ଆଉ ଟିକେ ସିଝିବ। ସିଝିଲେ ସେ ତାର ଟେଷ୍ଟ ତାର ଭିନ୍ନ ପ୍ରକାର ହେବ। ଦେଖନ୍ତୁ, ମସଲାଟା ବର୍ତ୍ତମାନ ସିଝୁଛି। ଦେଖନ୍ତୁ, ମସଲା ବର୍ତ୍ତମାନ ସିଝିଗଲା। ତାପରେ ଆମେ ପନିର ପକାଉଛନ୍ତି। ପନିର ପଡ଼ିଲା, ଘଣ୍ଟା ହେଉଛି ଟିକେ ପନିରରେ, ଯେମିତି ଚାରିଆଡ଼େ ମସଲାଟା ପୁରା ମିଶିକି ରହିବ। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଦେଖିବାକୁ ତ ସୁନ୍ଦର ଦେଖାଯାଉଛି, ଖାଇଲେ କ'ଣ ଲାଗିବ? ଦେଖନ୍ତୁ, ଟିକେ ଟିକେ ଖଡ଼ିକା ବାଟି ବୁଲା ହେଉଛି। କାହିଁକି ମସଲାଟା ଯେହେତୁ ପନିର ଭିତରେ ବି ଚାରିଆଡ଼କୁ ଯେମିତି ସେ ଲାଗିକି ରହିବ। ମସଲାଟା ପନିର ସାଥିରେ ଲାଗିକି ରହିଲେ ପନିରର ଟେଷ୍ଟି ଆସିବ। ଦେଖନ୍ତୁ, ତାକୁ ପୁଣି ଫୁଟିବା ପାଇଁ ଟିକେ ଛଡ଼ା ହେଇଗଲା। ଅଳ୍ପ ଟିକେ ପାଣି ଦେଇକି ପୁଣି ପନିରକୁ ଆମେ ଟିକେ ସିଝେଇବା। ଦେଖନ୍ତୁ, ପନିରଟା ବି ଟିକେ ଫୁଟି, ପନିର ତା ଝୋଳ ସାଥିରେ ଟିକେ ଫୁଟୁଛି। ଫୁଟିଗଲା ପରେ ଆମେ ସେଟା କସ୍ତୁରୀ ମେଥି ପକେଇକି ଫାଇନାଲି ଟଚ୍ ଦେବା। ଫାଇନାଲ୍ ଟଚ୍ ଦେଲେ ଜଣାପଡ଼ିବ। ଦେଖନ୍ତୁ, କସ୍ତୁରୀ ମେଥି ଆମର ପଡ଼ିଗଲାଣି। କସ୍ତୁରୀ ମେଥି ପଡ଼ିଲା ପରେ ତାର ଟେଷ୍ଟଟା ଡବଲ୍ ହେଇଯାଏ। ଦେଖନ୍ତୁ, ଫାଇନାଲି ଆମର ରେସିପିଟା ତିଆରି ହେଇଗଲା।